ସବୁବେଳେ ମୋତେ ପଚାରନ୍ତି ହିନ୍ଦୁ ଭାଇମାନେ, ପ୍ରିୟର ମୋର ଭାଇମାନେ, ମୁଁ ଶେଷରେ ଭିଡ଼ିଓ ଦେଖେଇବି। ଜଣେ ଭୁଲ କଲେ ହିଁ ଆମେ ଭୁଲ କରୁଛୁ। ଜଣଙ୍କର ଧର୍ମକୁ ଅପମାନ କରିବା, ଜଣଙ୍କର ଧର୍ମକୁ ଘୃଣା କରିକି ଭିଡ଼ିଓ ବନେଇବା ଏଇଟା ଉଚିତ ନୁହେଁ। ଏମିତିକିଆ ବ୍ୟକ୍ତିମାନେ ଭୁଲ କଲେ ହିଁ ଆମେ ଭୁଲ କରୁଛୁ। ଏମିତିକିଆ ବ୍ୟକ୍ତିମାନଙ୍କ ପାଇଁ ଆମେ ଖରାପ ହେଉଛୁ। ସେମାନେ ଖରାପ ଆମକୁ ବାଧ୍ୟ କରୁଛନ୍ତି ଖରାପ ହେବା ପାଇଁ। ଆମକୁ ବାଧ୍ୟ କରୁଛନ୍ତି ସେମାନେ ଏମିତି ହୁଅନ୍ତୁ ବୋଲିକି। ଆମେ କେମିତି ସହିପାରିବୁ? ଆମ ଧର୍ମକୁ କିଏ ଯଦି କହିଲେ ସେମାନେ ପ୍ରଥମ ଭୁଲ କଲେ ହିଁ ଆମେ ଭୁଲ କରୁଛୁ। ଆମେ ବିନା ଭୁଲରେ କେବେ ଭୁଲ କରିବୁ ନାହିଁ। ସେଥିପାଇଁ ମୁଁ କହୁଛି ମୋର ହିନ୍ଦୁ ପ୍ରିୟର ଭାଇମାନେ, ପ୍ରଥମେ ଏଇ ଭିଡ଼ିଓ ଦେଖ, ତାପରେ ମୁଁ କିଛି କହିବି। ଚୁମ୍ବା ନେଇ ସ୍ୱାଗତ କରନ୍ତୁ। ଆଉ ଆଗକୁ ଆପଣଙ୍କର 2025 ଡିସେମ୍ବର ମାସ 25 ତାରିଖ ଆସୁଛି, ଏକ୍ସ ମାସ। ହଁ, ସେଇଠି ଆପଣମାନେ ମଧ୍ୟ ଆମେ ଜାଣିଛୁ ଚଟାଚଟି ହେବେ ମାନେ ଚୁମା ଦେଇକି ସ୍ୱାଗତ କରିବେ। ପରସ୍ପରକୁ ଭାଇ ଭଉଣୀ ସମସ୍ତେ କାମୁଡ଼ା କାମୁଡ଼ି ହେଇକି ସ୍ୱାଗତ କରିବେ। ଏମିତି କରିକି ସେଲିବ୍ରେଟ୍ କରିବେ। ସେମିତି ଚଟାଚଟି ପର୍ବ ଆମର ଦରକାର ନାହିଁ। ଆପଣ ଚଟାଚଟି ହୁଅନ୍ତୁ, ସେ ବାଳ ଚଟାଚଟି ସଂସ୍କୃତି ଆମର ଦରକାର ନାହିଁ। ଆପଣ ବର୍ତ୍ତମାନ ଭିଡ଼ିଓ ଦେଖିଥିବେ। ଏମିତି ବ୍ୟକ୍ତିମାନଙ୍କ ପାଇଁ ଆମେ ବାଧ୍ୟ ହେଉଛୁ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଆମେ ଏମିତିକି ବ୍ୟକ୍ତିମାନଙ୍କ ପାଇଁ ଆମେ ନିଜେ ଟେନସନ୍ ବି ହେଉଛୁ, ଆଉ ନିଜେ ରାଗ ବି ହେଉଛୁ, ଆଉ ବାଧ୍ୟ ହେଉଛୁ କହିବା ପାଇଁ ଆମେ। ସେଥିପାଇଁ ମୁଁ ସରକାରକୁ ନିବେଦନ କରୁଛି, ଏମିତି ବ୍ୟକ୍ତିମାନଙ୍କୁ ଅତି ଶୀଘ୍ର ଫାୟାରିଂ କରାଯାଉ। ଯଦି ଫାୟାରିଂ କରାଯାଉନି ତାହେଲେ ନିହାତି ପନିଶମେଣ୍ଟ ନିହାତି ଦେବାର ଦରକାର। କାହିଁକିନା ଆମେ ସହିପାରିବୁ ନାହିଁ। ବାଧ୍ୟ ହୋଇକି ଆମେ ମଧ୍ୟ ତାଙ୍କ ଧର୍ମ ବିଷୟରେ କିଛି କହିବୁ। ସେହି ସମୟରେ ଆମକୁ କିଛି ଦୋଷ ଦେବେ ନାହିଁ। ସେଥିପାଇଁ ମୁଁ ପୋଲିସମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଏମିତି ବ୍ୟକ୍ତିମାନଙ୍କୁ ତୁରନ୍ତ ପନିଶମେଣ୍ଟ ଦେବାର ଦରକାର। ମୋର ହିନ୍ଦୁ ଭାଇମାନେ ଭୁଲ ବୁଝନ୍ତୁ ନାହିଁ। ଏମିତି ବ୍ୟକ୍ତିମାନଙ୍କ ପାଇଁ ଆମେ ଖରାପ ହେଉଛୁ, ରାଗ ହେଉଛୁ, ଆଉ ବାଧ୍ୟ ହେଉଛି ଆମକୁ ମଧ୍ୟ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ପୋଲିସମାନଙ୍କୁ ହାତ ଯୋଡ଼ି କହୁଛି, ଏମିତି ବ୍ୟକ୍ତିମାନଙ୍କୁ ଅତି ଶୀଘ୍ର ପନିଶମେଣ୍ଟ ଦେବା ଦରକାର।